ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍ତେ। କାଲି ଆମେ ଯାଇଥିଲୁ ପାଣି ଢାଳିବାକୁ। ଆଜି ସକାଳୁ ସକାଳୁ ପାଣି ଢାଳିକି ଆସିଲୁ। ତ ପାଣି ଢାଳିକି ଆସିବା ପରେ ଆମର ଫିଷ୍ଟ ଚାଲିଛି। ବୋଲବମ୍ ଅରୁଆରେ ପୁରା ଫିଷ୍ଟ ରୋଷେଇ ହେଉଛି। ପଚାରିବା କ'ଣ କ'ଣ ହେଉଛି ଆମର। ଭାଇମାନେ, ଆମର ଆଜି ଭୋଜିଟା ହେଉଛି। ଚାଲନ୍ତୁ ପଚାରିବାକୁ ଯିବା। ଅରୁଆ ଭୋଜିଟା ହେଉଛି। ନନାଙ୍କୁ ପଚାରିବାକୁ ଯିବା, କେମିତି କ'ଣ କରୁଛନ୍ତି, କ'ଣ କ'ଣ ସବୁ ପଡ଼ୁଛି, କ'ଣ କ'ଣ ଆଇଟମ୍ ହେଉଛି, ପଚାରିବାକୁ ଯିବା। ଆସନ୍ତୁ ନନା। ନନା, ଆଜି କ'ଣଟା ହେଉଛି ଆମର ଭୋଜି? ପୁରୀ ବୁଟ ଆଳୁ ତରକାରୀ ଆମର ହେଉଛି ଆଜି ଆଉ। ପୁରୀ ବୁଟ ଆଳୁ ତରକାରୀ, ପୁରା ଅରୁଆ ତ? ଅରୁଆରେ। ତା ଦେହରେ କ'ଣ କ'ଣ ପଡ଼ୁଛି ସବୁ ମସଲା ମସଲା? ମସଲା ପଡ଼ୁଛି ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ଲଙ୍କା ଗୁଣ୍ଡା, ଅଦା ଟିକେ ଛେଚା ହେଇ ପଡ଼ିବ, ଧନିଆ ପତ୍ର ଆଇଛି, ଏଠି ହଳଦୀ ଅଛି। ମସଲା ହେବ, ତିଆରି ହେବ ଆଉ। ହେଉଛି ପୁରା। ଏଠି ଭାବିଲେ ଆମର ରୋଷେଇ ଚାଲିଛି। ପାଖାପାଖି ହେଇଗଲାଣି, ସିଝିବା ଉପରେ ହେଇଗଲାଣି ଆଉ। ବୁଟ ଆଳୁ ତରକାରୀଟେ ହେଉଛି। ଏପଟେ ପୁରୀ ହବ ବୋଲି ଅଟା ରେଡ଼ି ହେଇକି ରହିଲାଣି। ଏ କୋବି ପଡ଼ିବ ବୋଧେ, କୋବି ଏଠି କଟା ହେଇକି ଥୁଆ ହେଇଛି। କୋବି ଫୋବି ବୋଧେ ପଡ଼ିବ ଲାଗୁଛି। ତ ଦେଖିପାରୁଥିବେ, ସବୁ କାର୍ଯ୍ୟକ୍ରମ ଚାଲୁଛି ଏଠି। ଏଠି ସବୁ ରେଡି ରେଡି କରୁଛନ୍ତି। ତ ଦେଖିପାରୁଥିବେ, ଆଉ ଜଣେ ଭାଇ ଆମର ଆଉଛନ୍ତି। କାମ ସରିଲା ବେଳକୁ ଆଉଛନ୍ତି, ଖାଲି ଖାଇବେ ଆଉ ଯିବେ। ଦେଖାଯାଉ, ତାଙ୍କୁ ପଚାରିବା ଟିକେ କ'ଣ କହୁଛନ୍ତି। ଖାଇବା ହେଇଗଲାଣି। ଭାଇ, କ'ଣ ଖାଇବାକୁ ଆଇଲେ ଏତେବେଳେ? କଣ କରିବା, ଟିକେ ଲେଟ୍ ଲାଟ୍ ହେଇଯାଉଛି ଅଫିସ ଫଫିସରୁ ଆସିଲା ବେଳକୁ। ଖାଇବା ରେଡି ନା ନାଇଁ ନା? ରେଡି ତ? ଆଉ ତାଙ୍କୁ ଟିକେ ପଚାରିବୁ ଯିବା, କ'ଣ କହୁଛନ୍ତି। 15 ମିନିଟ୍ ଲାଗିବ। ଆଉ କ'ଣ ରୋଷେଇ ଫୋଷେଇ ପୁଣି କେମିତି ହବ? ତମେ ଯାଇକି ରୋଷେଇ ଯାଉଛ। ready, ପୁରା ବିନା ପିଆଜ ରସୁଣରେ ପ୍ରସ୍ତୁତ ଅରୁଆ। ଫାଷ୍ଟ ତ ଆମର ପ୍ଲାନିଂ ହେଇଥିଲା ଭାତ ଟିକେ ହବ, ଡାଲମା ଟିକେ ହବ ବୋଲି। କିନ୍ତୁ ସମୟ କ୍ରମେ ସକାଳେ ସମସ୍ତେ ଅରୁଆ ଖାଇଥିଲେ, ସେଥିପାଇଁକା ଏବେ ଆମର ବୁଟ ଆଳୁ ତରକାରୀ ଟିକେ ଆଉ ପୁରୀ ଟିକେ ହେଉଛି। ପୁରୀ ନନା ଟିକେ ଖାସ୍ତା ଦେଇ କରିବ, ଯେମିତି ବଢ଼ିଆ ଲାଗିବ। ଠିକ ଅଛି, ଆଉ ଆପଣମାନେ ଆସନ୍ତୁ, ଥରେ ଆମ ସାଙ୍ଗରେ ଯୋଗଦାନ କରନ୍ତୁ, ପୁରୀ ବୁଟ ଆଳୁ ଡାଲମା ଟିକେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ନନା ଆମର ରୋଷେଇ କରୁଛନ୍ତି। ଚାଲନ୍ତୁ, ଏବେ ଆମେ ଆଉ ଜଣଙ୍କୁ ଦେଖାଉଛି। ଭାଇନା ଆମର କାଟୁଛନ୍ତି କୋବି। ଠିକ ଅଛି, କୋବି କାଟୁଛନ୍ତି। ଇଏ ବୋଧେ ପାଣି ଫାଣି ନେଇକି ଯାଆନ୍ତି ନାହିଁ ଶ୍ରାବଣ ମାସରେ। ଦୁନିଆରେ ଯଦି ସବୁଠୁ କିଏ ଆଇଁଷିଣିଆ ଥାନ୍ତି, ଇଏ ହେଲା ସେଇ ମାମୁଣ। ଟିକେ ଫଟୋଟା, ମୁହଁଟା ଦେଖେଇ ଦିଅନ୍ତୁ। ଆଉ ଦିନ ରାତି ଅହନିଶି 24 ଘଣ୍ଟା ସବୁବେଳେ ଆଙ୍କର ଆଇଁଷ। ଆଙ୍କର ଯଦି ଶ୍ରାବଣ ମାସରେ ଯଦି କିଏ କହିବ ଆଉ ଆଇଁଷ ଛାଡ଼ିବା ପାଇଁ, ୟା ଆଇଁଷ ଛାଡ଼ିବେନି। କହିବ ଶ୍ରାବଣ ମାସ ପଳାଉ, ଆଇଁଷ ମୁଁ ଛାଡ଼ି ପାରିବିନି। କୋବି କଟା ହେଉଛି। ଆଜିକାଲି ସୋମବାର ଭଳି ବଳି ପଡ଼ିଯିବ, ନହେଲେ ନାହିଁ। ନହେଲେ ଆଙ୍କର ଚିକେନ ଟିକେ, ମଟନ ଟିକେ ନହେଲେ, ଚୁଙ୍ଗୁଡ଼ି ଟିକେ ନହେଲେ ହବ ନାହିଁ। ଆଉ କଣ ଇଏ ପକେଇଲେନି ମସଲା? ଯାହା ହଉ, ଭାଇ ଆସିକି ଆମର ବହୁତ ସାହାଯ୍ୟ କରୁଛନ୍ତି। କୋବି କଟା ଚାଲିଛି। ଏପଟେ ନନା ଆମର ରୋଷେଇ କରୁଛନ୍ତି, ଦେଖିପାରୁଥିବେ। ଏପଟେ ଭାଇ ଟ୍ରଚ ଧରିକି ଠିଆ ହେଇଛନ୍ତି। ଏପଟେ ଗୁଡୁ ଯାଇକି ସବୁ କାମ କାର୍ଯ୍ୟରେ ହେଲ୍ପ କରୁଛନ୍ତି। ଭାଇନା ଆମର ରୋଷେଇ କରୁଛନ୍ତି, ଦେଖିପାରୁଥିବେ। ତରକାରୀ ଆରମ୍ଭ ହେଇଯାଉଛି, ମସଲା ମସଲି କଷା ଚାଲିଲାଣି। ବାସ୍ନା ତ ବହୁତ ବଢିଆ ଦଉଛି। ରୋଷେଇଆ ଦେଖିପାରୁଥିବେ। ନନା, ଆପରେ ଆମର କଣ ପଡ଼ିବ? ଏଇଟା ପଇଲା, ସେ ଘିଅ ପଇଲା। ଘିଅ ଦେହରେ ଟିକେ ହେଙ୍ଗୁ ମରା ହେଲା। ହେଙ୍ଗୁ ମରା ହେଇ ଅଦାଟା ପଡ଼ିଲା। ଅଦା ଟିକେ ବସିଲା ପରେ, ଅଦାର ବାସ୍ନା ସରିଲା ପରେ ସେଠୁ ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, କାଶ୍ମୀରୀ ଚିଲି ପଡ଼ିବ। ତାପରେ ହାଲକା ଟିକେ ବିଲାତି ମରା ହେଇକି ସେଠୁ ଛୁଙ୍କଟା ଆରମ୍ଭ ହବ ଆଉ। ନନା, ଆକ୍ଚୁଆଲି ଆଜି ସଂକ୍ରାନ୍ତି। ସଂକ୍ରାନ୍ତି। କେତେଟା ଖଣ୍ଡେ ସକାଳୁ ପୂଜା କଲେଣି? ହେଇଗଲାଣି। ସକାଳୁ କେତେଟା ଖଣ୍ଡେ ପୂଜା କଲେଣି? 22-23ଟା ସରିଛି। ସକାଳ 6ଟାରୁ ପୁରା ଆରମ୍ଭ? 6ଟାରୁ। ପୁରା ବୁଲି ବୁଲି ଚାରିଆଡ଼େ ପୁରା ପୂଜା ପୂଜି ତାଙ୍କର ଚାଲିଛି ଆଉ। ଠିକ। ତ ନନା ଆମର ସେପଟେ ରହି ପୂଜା କରୁଛନ୍ତି, ଏପଟେ ଆସିକି ରୋଷେଇ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି ଛୁଆମାନଙ୍କୁ। ଶ୍ରାବଣ ମାସ ପରେ ଆସିବ ଆମର ଗୋଟେ ଲଙ୍ଗ ଭିଡ଼ିଓ, ଯୋଉଥିରେ କି ମଟନ୍ ଟିକେ ହବ, ଛୁଙ୍କ ଦିଆହବ। ଆଉ ମଟନ୍ କରିବା ଲୋକ ହେଲା ଅଲଗା। ଦେଖେଇ ଦିଅନ୍ତୁ ଆମ ମଟନ୍ କରିବା ଲୋକ। ଦେଖିପାରୁଥିବେ। ବହୁତ ବଢିଆ ବନାନ୍ତି ଆକ୍ଚୁଆଲି, ସୁନ୍ଦର ଦେଖିପାରୁଥିବେ। ବନାନ୍ତି। ଇଏ ଭଲ ମଟନ କରନ୍ତି। ଭଲ ମଟନ୍, ଭଲ ଚିକେନ, ଆଇଁଷ ଫାଇଁଷ ଯେତିକି ଆଇଟମ୍ ସବୁ ଯାକ ଭଲ ଭାବେ କରନ୍ତି। କାହିଁକି ନା ଆପଣ କହିସାରିଛନ୍ତି ଆଗରୁ, ସେ ଶ୍ରାବଣ ମାସ କରନ୍ତିନି, ଖାଲି ଟୋଟାଲ ଶ୍ରାବଣ ଆଇଁଷ ସେ ଫାଇଁଷ। ଭୁଲିଯାଏ। ଶ୍ରାବଣ କଣ, ତା ସାଙ୍ଗରେ କିଛି ଲେନା ଦେନା ନାହିଁ। ସେଥିପାଇଁ ବୋଧେ ଆଇଁଷକୁ ଭଲ ପାଆନ୍ତି ଆଉ ଆଇଁଷ ରୋଷେଇ ବି ମଧ୍ୟ ଭଲ କରନ୍ତି। ଦେଖିପାରୁଥିବେ ଭାଇ ଜଣଙ୍କୁ। ନନା, ମସଲାଟା ଭଲ ବାସ୍ନା ଦଉଛି। କଣ କେମିତି କରିଛନ୍ତି ଟିକେ କୁହନ୍ତୁ। ଖିରିଟା କରିଦେଇଛି। ହେଙ୍ଗୁ ମରା ହେଇଛି, ଇଏ ତ ହେଙ୍ଗୁର କମାଲ। ପୁରୀ ଖିରି କରିଥାନ୍ତେ ଭାଇ, ନଙ୍ଘା ଲାଗିଥାନ୍ତା। ଦେଖିପାରୁଥିବେ, ଆମର କଷା କଷି ସରିକି ସବୁ ପଡ଼ିଗଲାଣି ପଡ଼ିଗଲାଣି। ଖାଲି କୋବିଟା ଛଣାବ, ଉପରେ ପକେଇଦେବ। ହଁ, ଛାଣି ଦେଇକି ଆଳୁ ମାରିଦେଲେ ଟିକେ ଭଲ ଲାଗିବ। କୋବି ଦେଖିପାରୁଥିବେ, ଆମର ଚାଲିଲାଣି ଗୁଳା। ଗୁଳା ହେଇଗଲା ପରେ ଆମର ବେଲା ହବ, ପୁରୀ ବେଲା ଚାଲିବ। ପୁରୀର ଗୁଳା ବେଲା ଚାଲିଛି। ଗୁଳା ବେଲା ପରେ ଏଇ ଟାଇପ୍ର ସେପ୍ରେ ଆସିବ, ପୁରୀ ହେବ। ଏବେ ଗୁଳା ବେଲାରେ କାର୍ଯ୍ୟରତ ଅଛନ୍ତି ମୁରଲୀ ଏବଂ ଉମା ବୁଢ଼ୀ ଔର ଭୀମା। ଏବେ ଲାଇଟ୍ ଦେଖୁଛନ୍ତି। ଟିକେ ଲାଇଟ୍ର ସମସ୍ୟା ଅଛି ଏବଂ ରହିବ, କାରଣ ଯେହେତୁ ବାହାରେ ଫିଷ୍ଟ କରୁଛୁ ତ ଲାଇଟ୍ର ସମସ୍ୟା ବି ରହିବ। ଲାଇଟ୍ ଦେଖେଇବାରେ ଅଛନ୍ତି କାର୍ଯ୍ୟରତ ମିଷ୍ଟର ସଞ୍ଜୟ। ଏବେ ଚାଲିଛି, ପାଖାପାଖି ରୋଷେଇ ସରିବା ଉପରେ, ତରକାରୀ କେବଳ ଛୁଙ୍କ ଦେବା ଉପରେ ହେଇଗଲାଣି ପାଖାପାଖି। ଟିକେ ଗରମ ମସଲା ପଡ଼ୁଛି ଏବେ, ଟିକେ ହାଲକା ଛୁଙ୍କ ଦିଆହେବ ଏବଂ ତରକାରୀ ରେଡ଼ି। ତାପରେ ପୁରୀର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇ ଯେଉଁ କୋବି ଗୁଡ଼ା ଦେଖାଯାଉଛି, କୋବି ଗୁଡ଼ା ଲାଷ୍ଟକୁ ଟିକେ ଛଣା ହେଇକି ପଡ଼ିବ, ନହେଲେ ଭାଙ୍ଗିଯିବ। ଠିକ୍ ଅଛି, ତ ଏଇ ଟାଇପ୍ର ବ୍ୟବସ୍ଥା ଚାଲିଛି ଏବଂ ସମସ୍ତେ କାର୍ଯ୍ୟରତ ଅଛନ୍ତି ଏବଂ ମୁଁ ଟିକେ ଭିଡ଼ିଓ ବନଉଛି ଆକ୍ଚୁଆଲି, କାରଣ ମୁଁ ଟିକେ କମ୍ କାମ କରେ ତ, କିନ୍ତୁ ଅଧିକା ଖାଏ। ଆଉ ଏ ବାବୁ ଜଣକ ଆମର ତାଙ୍କ ସାଙ୍ଗରେ ବ୍ୟସ୍ତ ଅଛନ୍ତି, ଖାଲି ମଝିରେ ମଝିରେ ହାଲୋ ହାଲୋ ହେଉଛନ୍ତି, ମଝିରେ ମଝିରେ ବ୍ୟସ୍ତ ଅଛନ୍ତି। ଆଉ ଚାଲିଛି, ଗୋଳା ବୁଲା ଚାଲିଛି। ଆଉ ପରବର୍ତ୍ତୀ ଯାହା ବି କାର୍ଯ୍ୟକ୍ରମ ରହିବ, ଆମେ ଆପଣଙ୍କୁ ଗୋଟାଏ ଗୋଟାଏ କରିକି, ସିଙ୍ଗଲ ସିଙ୍ଗଲ ଇଏରେ ଆପଣଙ୍କୁ ଗୋଟାଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅବଗତ କରାଇଦେବୁ। ଠିକ୍ ଅଛି। ଏବେ ପୁରୀ ବେଲା କାର୍ଯ୍ୟକ୍ରମ ସରିଲାଣି ଆଉ ପୁରୀ ବେଲା ଚାଲିଛି ମଧ୍ୟ। ଏବେ ନନା ପୁରୀରେ କାର୍ଯ୍ୟରତ ଅଛନ୍ତି ଆଉ ଆମର କିଛି କାମ ନାହିଁ। ଆମେ ଖାଲି ନେଇକି ତାକୁ ଛାଣୁଛୁ ଆଉ ଛାଣିଆ ବାଲା ବି ଅଛନ୍ତି। ଆମେ ଖାଲି ତାକୁ ନେଇକି ଛାଣିବୁ। ନା, ଆଉ ଟିକେ ନରମ ହେଇଥାନ୍ତା। କ'ଣଟା? ଠିକ୍ ଅଛି। ତେଲ ତାତି ନାହିଁ, ତେଲ ତାତି ନାହିଁ, କିନ୍ତୁ ଆମ ରୋଷେଇଆ କହୁଛନ୍ତି ପକେଇ ଦିଅ, ପକେଇ ଦିଅ। ଦେଖିପାରୁଥିବେ, ରୋଷେଇଆଙ୍କ ଭିତରେ ଫାଇଟ୍ ଲାଗିଲାଣି। ରୋଷେଇଆଙ୍କର ଆକ୍ଚୁଆଲି ହାଲୋ ସରିଗଲା ତ ସେଥିପାଇଁକା ସିଏ ଏବେ ଟିକେ ମେନ୍ ମଇଦାନକୁ ଆସିଗଲେ। ଦେଖିପାରୁଥିବେ, ବାଡ଼େଇ ବାଡ଼େଇ ହେଇଗଲେଣି। ଏବେ ବେଲା ହେଉଛି। ବେଲା ସରିଲା ପରେ ଛଣା ହେଲା। ଭାଇନା ଆଉ ଆସିଲେ। ଏବେ ପୁରୀ ଛଣା ହବ। ତେଲ ପଡ଼ିଗଲା। କୁହନ୍ତୁ। ଭଲ ଫୁଲିଛି ଆଉ ସୁସ୍ଥ ମଧ୍ୟ ହେଇଛି, ଖାଇବାକୁ ମଧ୍ୟ ସୁଆଦିଆ ଲାଗୁଛି। ଯେହେତୁ ଭୀମା ଔର ଉମାବୁଢ଼ୀ ଚକଟି ଥିଲେ ଏବଂ ଲିପୁନା ଯିଏକି ହାଲୋ ଭଲ ଛାଣିଛନ୍ତି, ସେଥିପାଇଁକା ପୁରୀଟା ନରମ ହେଇଛି। ଆମେ ତ ଖାଇବା ଲୋକ, ଖାଇବା ଆଉ କ'ଣ ଏଥିରେ କ'ଣ ଅଛି? ସିଏ ଡାଲମା କରିବେ, ସିଏ ପୁରୀ କରିବେ, ଆମେ ଖାଲି ଖାଇବୁ। ଜୟ ଜଗନ୍ନାଥ। ବେଲି ମୁଁ ତ ଜଣା ନାହିଁ ରୋଷେଇ ଫୋଷେଇ, ଯାହା ବେଲିଲି ବେଲିଲି, ଇଏ ତ ଖାଲି ଟିକେ ପକେଇ ପାରୁନି ଦେଖୁନ। ତେଲ ଛିଟିକି ଯାଉଛି। ମୁଁ କ'ଣ କରିବି? ମୁଁ କ'ଣ ପ୍ରଫେସନାଲ ରୋଷେଇଆ? ଯାହା ବେଲିଛି ବେଲିଛି, ମୁଁ କ'ଣ କରିବା? ଫୁଲିବା ଦରକାର ଖାଲି, ମୁଁ ଫୁଲିବା ଦରକାର। ପୁରୀ। ଫୁଲିଲା, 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 ଫୁଲିଲା। ଆରେ ମୁଁ କଲେ ଭଲ ହବ ନା? ମୁଁ ପକେଇଛି ଦେଖିପାରୁଥିବେ ବୋଲି ଫୁଲିଲା। ମାନଚିତ୍ର। ମୁଁ ପକେଇଛି ବୋଲି ପୁରୀ ଫୁଲିଲା। କୋଉ ମାନଚିତ୍ର ମୁଁ ଜାଣିପାରୁନି। ନା ଆଉ ଟିକେ ଅଛି। ଗୋଟେ ନୂଆ ବେଲିଲା। ଖଜା ପଟି ପଡ଼ିବ, ଖଜା ପଟି। ଫୁଲିଲା। ଇଏ ଲମ୍ବା ପୁରୀ। ଖଜା ପଟି ପଡ଼ିବ। ଇଏ କ'ଣ? ଲମ୍ବା କଣ ଫୁଲି? ରୁ, ମାନେ ରୁ, ରୁ, ରୁ। ଦେଖ କେମିତି ଫୁଲୁଛି, ଖାଲି ଦେଖ। ଆପଣମାନେ ତ କେବେ ଖାଇ ନଥିବେ, ଏଇଠିକି ଆସିଲେ ଖାଇବେ। ଦେଖ, ଦେଖିଲୁ, ଫୁଲିବନି। ଇଏ ଛଡ଼ା ବେଲିଛି ସେଇଭଳି ଆଉ ଫୁଲିବ। ଲମ୍ବା ପୁରୀ ଦେଖିପାରୁଥିବେ। ଏଇଟା ଆଉ ଗୋଟେ ଜିନିଷ ଭଳିଆ ଦେଖାଯାଉଛି, ମୁଁ କହିବିନି। ଖଜା, ହଁ, ସେଇ ତ ଖଜା ପଟି। ଏଟା ପୁରୀ ଫେଣି। ଇଏ ଖଜା ପଟି ପଡ଼ିବ। ପୁରୀ ଫେଣି ଆକୁ ଗିରି ଖାଇବ ସେଟା ଅଲେଖଣା। ତୁ ଆଉଁରା ତାଣେ ପୁରେଇ ଦେ। ପୁରୀ ଛାଣିଲା ବେଳେ ଯୋଉ ପୁଣି କୋବି ଛଣା, ଥଣ୍ଡା ହେଇଯିବ, ଦବି ଯିବ, ଭାଙ୍ଗି ଯାଉଛି। ଦେଖିପାରୁଥିବେ, ନନା ଆମର ପୁରୀ ବେଲୁଛନ୍ତି, ପୁରା ସାଇଜିଆ ପୁରୀ। ଆଉ ସିଏ ବେଲିଥିଲା ତ ଭାରତ ମାନଚିତ୍ର। ଆରେ ହେ, ତେଲ ବୁଡୁ ନାହିଁ ବୋଲି ଫୁଲୁ ନାହିଁ। ତ ଛୋଟ କରେଇଟା ଆମେ କ'ଣ କରିପାରିବୁ? ଆଉ ବଡ଼ କରେଇ ରାତିରେ ଆଣିପାରିବୁନି। ଯାହା ଇଏ ହେଉଛି ହେଉଛି। ଗୋଟେ ଗୋଟେ ପକେଇଲେ ଫୁଲୁଛି, ଦୁଇ ଚାରିଟା ପକେଇଥିଲେ ଆଉ ଭାଇ ନା, ତେଲ ପାଉନି ନା, ଫୁଲୁ ନାହିଁ, ତାକୁ ଇଏ କରି। ନା, ଆଜି ଯେଉଁ ଆକ୍ଚୁଆଲି ବୁଟ ଆଳୁ କଷା ପୁରୀଟା ହେଇଛି, ମୁଁ ତ କରିନି, ଆପଣ କରିଛନ୍ତି। କେମିତି ହେଇଛି? ଭାଗ ମାପ? ଠିକ୍ ଅଛି। ଭାଗ ମାପ ସବୁ ଠିକ୍ ଅଛି ଆଉ ମସଲା ମସଲି ସବୁ ଠିକ୍ ଅଛି। ପୁରୀଟା କେମିତି ହେଇଛି? ଅଲଗା ପ୍ରକାର। ମୁଁ ଖାଲି ଛାଣିଛି, ଆଉ କିଛି କରିନି। ଅଲଗା ପ୍ରକାର। ଆଚ୍ଛା, ଆମର ଗୋଟେ ସ୍ପେଶାଲ ଗେଷ୍ଟ ଆଇଛନ୍ତି। ଆଗ ଆସୁ ଆସୁ ପାଲ ପାରିକି ବସିଗଲେଣି ଖାଇବ ବୋଲି, ତାକୁ ଟିକେ ଦେଖେଇଦେବା। ଆଚ୍ଛା, ଯୋଉ ଇଏ ଆପଣ ଯୋଉ ଆଇଛନ୍ତି ଏତେ କଷ୍ଟରେ ସେ ପାଚେରୀ ଡେଇଁକି, ଲାଷ୍ଟକୁ କ'ଣ ପାଇଁ ଆସିଲେ? ଖାଲି ଖାଇବା ପାଇଁ? ଆଉ ସରିଗଲା, ପିଲାମାନେ ଡାକିଲେ, କହିଲେ ଖାଇଦେବ ଭଲରେ, ଖାଇଦେବ ଭଲରେ। ଓ ବାହାସାହା ଲୋକ ତ ଆମ ଭିତରେ ଆକ୍ଚୁଆଲି କେହି ବାହାସାହା ହେଇନାହାନ୍ତି, କେବଳ ନାଇଁ, କେହି ବାହା ହେଇନାହାନ୍ତି ଆଜ୍ଞା। କେବଳ ଆକ୍ଚୁଆଲି ଏମାନେ ବାହା ହେଇଛନ୍ତି ଆଉ ଗୋଟେ ଝିଅଟେ ନା ପୁଅଟେ, ପୁଅଟେ ଅଛି। ଆଉ ଏଠି ଯେତିକି ଅଛନ୍ତି ଆଉ ସେ ପୁଅ ହବା ଖୁସିରେ ଆପଣ ଯଦି ଏଇ ଲୋକଠାରୁ ଅଧିକ ଏଇ ଭିଡିଓର ଯଦି ଆସିବ 150ଟା ଲାଇକ୍ ଆସିବ, ଠିକ ଅଛି, କାରଣ ଆମର ନୂଆ ନୂଆ ଚ୍ୟାନେଲ, 150ଟା ଲାଇକ୍ ଆସିବ, ନେକ୍ସଟ ମଟନ ଭୋଜିଟା ଆପଣ ଦେବେ ଶ୍ରାବଣ ସରିଲା ପରେ। ନାଇଁ, ଆଉ ଗୋଟେ କଥା, ଆମକୁ ଜଣେ ମଟନ କରି 6 ମାସ ହେଲାଣି, ଆମେ ଖାଇ ଖାଇ ଝାଡା ହଉଛୁ। 6 ମାସ ହେଲାଣି ଆଉ ମଟନ ଭୋଜିଟା ଦେବେ ତାହେଲେ ଆପଣ। ତାହେଲେ ଠିକ ଅଛି, 150 ଭିଡିଓରେ ଲାଇକ୍ ଆସିଲେ, ନୂଆ ନୂଆ ଚ୍ୟାନେଲ, ଲୁନାଦା ଆମର ଦେବେ ମଟନ ଭୋଜିଟା ଦେବେ ଆଉ। ଏ ରହିଲା ଆଉ କଣ, ବୋତଲ ରହିଲା ସେ ଦେବେ, ସରିଲା ଆଉ କଣ। ଏଇଥିପାଇଁ 150 ଲାଇକ୍ କମ୍ପ୍ଲିଟ୍ କରିଦିଅନ୍ତୁ। ପୁରୀ ବଢ଼ା ଚାଲିଛି, ତାପରେ ଏଇଠି ସବୁ ପତ୍ର ଫତ୍ର ସବୁ ପଡ଼ିଛି, ଠିକ୍ ଅଛି। ଆଉ ଏ ବାବୁ ଆମର ତ ଲାଷ୍ଟକୁ ଆଇଛନ୍ତି, ପୁରୀ ଧରି ବସି ପଡ଼ିଛନ୍ତି ଆଗ ଖାଇବେ ବୋଲି। ଆମର ବାଡ଼ିଆ ଭିତରେ ଲିପୁନା ଆମର ବାଡ଼ାବାଡ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ କରିବେ ଏବେ, ଠିକ୍ ଅଛି। ଏବେ ସବୁ ସମ୍ପନ୍ନ ହେଲା, ତାପରେ ଖାଇବେ ଦେଇକି ଖାଇବେରେ ଆପଣଙ୍କର ଟେଷ୍ଟ ତ ଅଲରେଡ଼ି ନନା କହିସାରିଲେଣି କେମିତି କ'ଣ ଲାଗୁଛି, କେମିତି କ'ଣ ନାହିଁ। ତ ସେଇ ହିସାବରେ ଏବେ ଷ୍ଟାର୍ଟ ହେବ। ଆଉ ଯଦି ଭିଡ଼ିଓରେ ବନି ରହିବା ପାଇଁ ଧନ୍ୟବାଦ। ଆଉ ଯଦି ଆପଣଙ୍କୁ ଠିକ୍ ଠାକ୍ ଲାଗିଲା ଭିଡ଼ିଓଟା, କାରଣ ନୂଆ ନୂଆ କ୍ରିଏଟର୍, ଭଲ ଲାଗିଲା ଯଦି ଭିଡ଼ିଓଟା, ଆପଣ ଟିକେ ଲାଇକ୍ କରିବେ, ଆପଣଙ୍କ ହିସାବରେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାର ବେଲ୍ ଆଇକନ୍ ଅନ୍ କରିଦେବେ, ଯାହା ନୂଆ ନୂଆ ଯାହା ବି ଭିଡ଼ିଓ ଆସିବ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ।